ଫ୍ରେଣ୍ଡସ୍, ମୁଁ ମିହିର, ମୋ ଚ୍ୟାନେଲ୍ ଏମ୍ ଏସ୍ ନ୍ୟୁ ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍। କାହିଁ ଜାଣିଛନ୍ତି? ମୋର ନ୍ୟୁ ସିରିଜ୍ ରିଏଲ୍ ହିରୋ କି ରିଏଲ୍ ଷ୍ଟୋରିର ପ୍ରଥମ ଟପିକ୍ ମୁଁ ଓଡ଼ିଶାରୁ ଆରମ୍ଭ କରୁଥିବାରୁ। ଯଦି ଆପଣମାନଙ୍କୁ ମୋର ଏ ରିଏଲ୍ ଷ୍ଟୋରିଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆମ ଲାଇଫରେ ଗୋଟେ ଏଜ୍ ପିରିୟଡ଼ ଥାଏ, ଯେଉଁଟାକି 20ରୁ 30 ବର୍ଷ। ଆଉ ସେଇ ଟାଇମ୍ରେ ଆମେ ବହୁତ ମସ୍ତି କରିଥାଉ, କାହିଁକି ନା ସେଇ ଟାଇମ୍ରେ ଆମର କଲେଜ ପଢ଼ା ବି ସରିଯାଇଥାଏ ଆଉ ମୁଣ୍ଡରେ କୌଣସି ଫ୍ୟାମିଲିର ପ୍ରେସର ବି ନଥାଏ। ଆଉ ଘରେ ବହୁତ ପ୍ରକାର ମିଛ କହିକିରି ବୁଲିବା ଆଉ ଘରୁ ମିଛ କହିକିରି ପଇସା ନେଇକିରି ଏନ୍ଜୟ କରିବା, ଏଇ କାମରେ ହିଁ ଆମେ ବ୍ୟସ୍ତ ଥାଉ। କିନ୍ତୁ ସେଇ ବୟସରେ ଗୋଟେ ପିଲା କିଛି ବଡ଼ କରିବା ସ୍ୱପ୍ନ ନେଇ ଡେଲି 16 ଘଣ୍ଟା କାମ କରି ମାତ୍ର 22 ବର୍ଷ ବୟସରେ ୱାର୍ଲଡର ୟଙ୍ଗ ବିଲେନିୟର ଲିଷ୍ଟରେ ସାମିଲ ହୁଏ ଆଉ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କୁ ଆଶ୍ଚର୍ଯ୍ୟ ବି କରିଦିଏ। ସେ ଆଉ କେହି ନୁହେଁ, ଓୟୋ ହୋଟେଲର ସିଇଓ ଆଉ ଆମ ଓଡ଼ିଶା ମାଟିର ପୁଅ ରିତେଶ ଅଗ୍ରୱାଲ। ଚାଲନ୍ତୁ, ଡେରି ନକରି ରିତେଶ ଅଗ୍ରୱାଲଙ୍କର ପୁରା ଜର୍ଣ୍ଣି ଉପରେ କିଛି ଜାଣିବା। ଫ୍ରେଣ୍ଡସ୍, ରିତେଶ ଅଗ୍ରୱାଲଙ୍କ ଜନ୍ମ 16 ନଭେମ୍ବର 1993ରେ ରାୟଗଡ଼ାର ବିଷମ କଟକରେ ହୋଇଥିଲା। ସେ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଫ୍ୟାମିଲିରେ ବାପା ମାଆଙ୍କୁ ନେଇକିରି ତିନି ଭାଇ ଭଉଣୀ ମଧ୍ୟ ଅଛନ୍ତି। ସେ ତାଙ୍କର ଗ୍ରାଜୁଏସନ୍ ରାୟଗଡ଼ାର ସାକ୍ରେଡ୍ ହାର୍ଟ ସ୍କୁଲରେ କମ୍ପ୍ଲିଟ୍ କରିଥିଲେ। ତାପରେ ତାଙ୍କର ଆଇଆଇଟି ପଢ଼ିବା ପାଇଁ ଇଚ୍ଛା ହେଲା ଆଉ ସେ ପ୍ରିପାରେସନ୍ କରିବା ପାଇଁ ରାଜସ୍ଥାନର କୋଟା ଚାଲିଗଲେ। ଆଉ କୋଟା ଗଲା ପରେ ସେଠି ସିଏ ଦୁଇଟି କାମରେ ବେଶୀ ଧ୍ୟାନ ଦେଉଥିଲେ। ଗୋଟେ ହେଲା ପାଠ ପଢ଼ିବା ଆଉ ଗୋଟେ ହେଲା ଫ୍ରି ଟାଇମ୍ରେ ଟ୍ରାଭେଲ୍ କରିବା, କିଛି ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା। ଏସବୁ କାମରେ ସିଏ ବ୍ୟସ୍ତ ରହୁଥିଲେ। ଛୋଟବେଳୁ ତାଙ୍କର ଇଚ୍ଛା ବିଜନେସ୍ରେ ଥିବାରୁ ଫ୍ରି ଟାଇମ୍ରେ କୋଟାରୁ ଦିଲ୍ଲୀ ସିଏ ଟ୍ରେନ୍ ଯୋଗେ ଯିବା ଆସିବା କରନ୍ତି କିଛି ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ଗୋଟେ ଗୋଟେ ଟାଇମ୍ରେ ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଯେଉଁ ଏଣ୍ଟ୍ରି ଫି ଥାଏ, ତାଙ୍କ ପାଖରେ ସେତିକି ପଇସା ବି ନଥାଏ ସେ ଟ୍ରେନିଂ ପ୍ରୋଗ୍ରାମରେ ଏଣ୍ଟ୍ରି କରିବା ପାଇଁ। ଆଉ ଏମିତି ବି ଲାଇଫରେ ସମୟ ଆସିଛି, ଘର ଭଡ଼ା ନ ଦେଇ ପାରୁଥିବାରୁ ଘର ଓନର ବି ତାଙ୍କୁ ବାହାର ବି କରିଦେଇଛି। ଆଉ ଯେତେବେଳେ ସିଏ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଦିଲ୍ଲୀ ଯାଆନ୍ତି, ଦିଲ୍ଲୀରେ ତାଙ୍କୁ ବହୁତ ଟାଇମ୍ରେ ନାଇଟ୍ ଷ୍ଟେ ବି କରିବାକୁ ପଡ଼େ। ଆଉ ନାଇଟ୍ ଷ୍ଟେ ଟାଇମ୍ରେ ହୋଟେଲ ମାନଙ୍କରେ ସେ ବହୁତ ପ୍ରକାର ଅସୁବିଧାର ବି ସମ୍ମୁଖୀନ ହୋଇଛନ୍ତି। ଯେମିତି ଗୋଟେ ଗୋଟେ ଟାଇମ୍ରେ ବେଶୀ ପଇସା ଦେଇକିରି ଖରାପ ହୋଟେଲ ବି ରହିବାକୁ ମିଳୁଥିଲା ଆଉ ଗୋଟେ ଗୋଟେ ଟାଇମ୍ରେ କମ୍ ପଇସା ଦେଇକିରି ବି ଭଲ ହୋଟେଲ ବି ମିଳୁଥିଲା। ଆଉ ଗୋଟେ ଗୋଟେ ଟାଇମ୍ରେ ହୋଟେଲ ମିଳିବାକୁ ନେଇକିରି ବି ଭାରି ଅସୁବିଧା ହେଉଥିଲା। ତାପରେ କିଛି ହୋଟେଲ ମାନଙ୍କର କଥାବାର୍ତ୍ତା, ବ୍ୟବହାର ବି ବହୁତ ଖରାପ ଥିଲା। ଆଉ ସେସବୁ କଥା ଚିନ୍ତା କରି ସେଇ ସମସ୍ୟାର ସମାଧାନ କରିବେ ଆଉ ସେଇ ସମସ୍ୟା ସମାଧାନକୁ ନେଇକିରି ବିଜନେସ୍ ଷ୍ଟାର୍ଟ କରିବେ ବୋଲି ଚିନ୍ତା କଲେ। ତାପରେ 2012ରେ ଓରାଇଭେଲ ଷ୍ଟେ ନାମକ ଗୋଟେ କମ୍ପାନୀ ଷ୍ଟାର୍ଟ କଲେ। ଆଉ କମ୍ପାନୀର ମୂଳ ଉଦ୍ଦେଶ୍ୟ ଥିଲା ଶସ୍ତାରେ ଟ୍ରାଭେଲର ମାନଙ୍କୁ ରୁମ୍ ଯୋଗାଇ ଦେବା ଆଉ ଅନଲାଇନ୍ ମାଧ୍ୟମରେ ଇଜିଲି ରୁମ୍ ବୁକ୍ କରାଇବା। ଆଉ କିଛି ଦିନ ପରେ ରିତେଶ ଦେଖିଲେ କି ତାଙ୍କର ଏକ୍ସପେକ୍ଟେସନ୍ ଅନୁସାରେ ଓରାଇଭଲ ଷ୍ଟେ କମ୍ପାନୀ ସେତେ ଗ୍ରୋ କରୁନି। ଆଉ ସେ ଚିନ୍ତା କଲେ କି ଓରାଇଭଲ ଷ୍ଟେକୁ ବନ୍ଦ କରିବା ପାଇଁ, କିନ୍ତୁ ସବୁଦିନ ପାଇଁ ନୁହେଁ। ହୋଟେଲ ଗ୍ରୋ ନ କରିବାର କାରଣ ଜାଣିବାକୁ ଚେଷ୍ଟା କଲେ ଆଉ ଦେଖିଲେ କି ଶସ୍ତାରେ ହୋଟେଲ ଯୋଗାଇ ଦେବା ଆଉ ଅନଲାଇନ୍ ମାଧ୍ୟମରେ ଇଜିଲି ରୁମ୍ ବୁକ୍ କରିବା, ଏତିକି ସୁବିଧା ଦେଲେ ହେବ ନାହିଁ, ତାଙ୍କୁ ଆଉ କିଛି ନୂଆ କରିବାକୁ ପଡ଼ିବ। ଆଉ ସେ ନିଜେ ପୂର୍ବରୁ ହୋଟେଲରେ ରହୁଥିବା ତାଙ୍କର ଯେତେ ଏକ୍ସପିରିଏନ୍ସ ଅଛି, ତାକୁ ଗୋଟେ ଗୋଟେ କରି ମନେ ପକାଇଲେ। ଆଉ ସବୁ ଜିନିଷ ଚିନ୍ତା କଲା ପରେ ଓରାଇଭଲ ଷ୍ଟେକୁ ବନ୍ଦ କରି 2013ରେ ଓୟୋ ନାମକ କମ୍ପାନୀ ଷ୍ଟାର୍ଟ କଲେ, ଯାହାର ଅର୍ଥ ହେଉଛି आपके अपने कमरे। ଏଥର କିନ୍ତୁ ନୂଆ ବିଜନେସ୍ ଆଇଡ଼ିଆକୁ ନେଇକିରି, ଯେମିତିକି ଯେଉଁ ହୋଟେଲ ଚାଲୁନଥିବ, କଷ୍ଟମର ଆସୁନଥିବେ ଆଉ ଛୋଟ ହୋଟେଲ ହେଇଥିବ, ତ ଏଇ ସେଗମେଣ୍ଟର ହୋଟେଲକୁ ଟାର୍ଗେଟ୍ କଲେ। ଆଉ ହୋଟେଲ ଶସ୍ତା ସହିତ ଅନଲାଇନ୍ ବୁକ୍ ଆଉ କମ୍ ପଇସାରେ ଫୁଲି ହାଇଜେନିକ୍ ରୁମ୍ ଆଉ ମୋବାଇଲ ଆପ୍ ମାଧ୍ୟମରେ କଷ୍ଟମର ଦେଖିଥିବା ଫଟୋ ଆଉ ସେମ୍ ରୁମ୍ କଷ୍ଟମରକୁ ପ୍ରୋଭାଇଡ଼ କରିବା ସହିତ କଷ୍ଟମରମାନଙ୍କୁ ୱେଲ୍ ରେସ୍ପେକ୍ଟ ଦେବା ପାଇଁ ବି ଚିନ୍ତା କଲେ। ଆଉ ହୋଟେଲର ଟୋଟାଲ କଣ୍ଟ୍ରୋଲ ନିଜ ହାତରେ ରଖିଲେ, ଏଥିପାଇଁ କି କଷ୍ଟମରଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ଆଉ ସବୁ ପ୍ଲାନ୍ ରେଡ଼ି ହେଲା ପରେ ଗୁରଗାଁର ଗୋଟେ ଛୋଟ ହୋଟେଲ ପାଖକୁ ଯାଇଥିଲେ ଆଉ ସେଠି ଯାଇ କହିଥିଲେ, "ସାର୍, କିଛି ଦିନ ପାଇଁ ଆପଣଙ୍କର ହୋଟେଲ ମୁଁ ନେବାକୁ ଚାହୁଁଛି।" ଆଉ ହୋଟେଲ ମାଲିକ ଛୋଟ ପିଲାଟିର କଥା ଶୁଣି ଏତେ ସିରିୟସ୍ ନେଇନଥିଲା ଆଉ ରିତେଶକୁ କହିଲା କି ତମେ ଯାଅ, ମୋ ପାଖରେ ବର୍ତ୍ତମାନ କଥା ହେବା ପାଇଁ ଟାଇମ୍ ହିଁ ନାହିଁ। ତାପରେ ରିତେଶ ହୋଟେଲ ମାଲିକକୁ କହିଲେ, "ସାର୍, କଷ୍ଟମର ଆଣିବା ଦାୟିତ୍ୱ ମୋର, ସର୍ଭିସ୍ ଦେବା ଦାୟିତ୍ୱ ମୋର, ରୁମ୍ ସର୍ଭିସ୍ ବି ଦେବା ଦାୟିତ୍ୱ ମୋର। ଏମିତିରେ ବି ଆପଣଙ୍କ ହୋଟେଲ ଚାଲୁନି। ମୋତେ ଆପଣ କିଛି ଦିନ ପାଇଁ ସୁଯୋଗ ଦିଅନ୍ତୁ। ଯଦି ଲସ୍ ହେଲା ମୋର ଆଉ ଯଦି ପ୍ରଫିଟ୍ ହେଲା, ଆପଣଙ୍କର 50%, ମୋର 50%।" ଆଉ ତାପରେ ହୋଟେଲ ମାଲିକ ଚିନ୍ତା କଲା ଆଉ ରିତେଶ କଥା ରାଜି ବି ହେଇଗଲା, କାହିଁକି ନା ସେ ଚିନ୍ତା କଲା, ଏମିତିରେ ବି ତା ହୋଟେଲ ଚାଲୁନି ଆଉ ତା ହାତରୁ କିଛି ଲସ୍ ବି ହବାରେ ନାହିଁ। ଆଉ ଯଦି ପିଲାଟି କହିବା ଅନୁସାରେ ତା ହୋଟେଲ ଚାଲିଗଲା, ପ୍ରଫିଟ୍ର 50% ସେ ଆରାମସେ ଘରେ ବସିକିରି ପାଇବ। ତ ଏଥିରେ ତାର ଅସୁବିଧା ବି ନାହିଁ। ଫ୍ରେଣ୍ଡସ୍, ହୋଟେଲ ତ ରେଡ଼ି ହେଇଗଲା, କିନ୍ତୁ ରିତେଶ ପାଖରେ ରିତେଶ ପ୍ଲାନିଂ ଅନୁସାରେ ସେତିକି ପଇସା ନାହିଁ ସେ ହୋଟେଲ ରୁମ୍କୁ ରେଡ଼ି କରିବା ପାଇଁ। ସେ କୌଣସି ପ୍ରକାର 30,000 ଟଙ୍କା ଯୋଗାଡ଼ କରି ସେ ପାଖରେ ଥିବା ଡେଲି ମାର୍କେଟକୁ ଯାଇ ବେଡ଼ସିଟ୍, ପିଲୋ ଆଉ କିଛି ପଇସା ସେ ରୁମ୍ ପୁରା ରଙ୍ଗ କରିବା ସହିତ ବାଥରୁମ୍କୁ ଚକାଚକ କରି ସେ ରୁମ୍ର ଭଲ ଫଟୋ ଉଠେଇ ଓୟୋ ଆପ୍ରେ ଅପଲୋଡ଼ କଲା ପରେ କଷ୍ଟମରମାନଙ୍କର ଫଟାଫଟ ବୁକିଂ ଆରମ୍ଭ ହୋଇଗଲା। ଆଉ ତାପରେ ହୋଟେଲ ମାଲିକ ଦେଖି ଖୁସି ହେଇଗଲା ଆଉ ତା ହୋଟେଲ ପୁରା ରନିଂ କଣ୍ଡିସନକୁ ବି ପଳେଇ ଆସିଲା। ତାପରେ ଓୟୋ ସହିତ ଧୀରେ ଧୀରେ ଗୋଟେ ଗୋଟେ ହୋଟେଲ ଆଡ଼୍ ହେଇକିରି ଚାଲିଲା। ଆଉ ଓୟୋର ଟିମ୍ କଷ୍ଟମରମାନଙ୍କୁ ବେଷ୍ଟ ସର୍ଭିସ୍ ସହିତ ଭଲ ରେସପେକ୍ଟ ବି ଦେଉଥିଲେ। ଆଉ ଓୟୋ ଆପ୍କୁ ଏମିତି ଡେଭଲପ୍ କଲେ, ଓୟୋ ସହିତ ଯୋଡ଼ି ହେବାକୁ ଚାହୁଁଥିବା ହୋଟେଲ ମାନେ ଓୟୋର ଆପ୍ଲିକେସନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ମାତ୍ରକେ ଓୟୋର ଟିମ୍ ଆସି ହୋଟେଲ ମାଲିକକୁ କଣ୍ଟାକ୍ଟ କରିବ ଆଉ ଓୟୋର କ୍ରାଇଟେରିଆ କହିବ। ଯଦି ଓୟୋର କ୍ରାଇଟେରିଆ ହୋଟେଲ ମାଲିକକୁ ଭଲ ଲାଗେ, ସାଙ୍ଗେ ସାଙ୍ଗେ ଅନଲାଇନରେ ଏଗ୍ରିମେଣ୍ଟ ବି ହେଇଯାଏ। ଆଉ ଇନଷ୍ଟାଣ୍ଟ ସେ ହୋଟେଲକୁ ଓୟୋ ଟିମ୍ ଟେକ୍ ଓଭର କରି ତାଙ୍କର ଯାହା କାମ କରିବାର ଅଛି, କାମ କରିବା ଆରମ୍ଭ କରିଦିଅନ୍ତି। ଯାହାଫଳରେ ଆଜି ଓୟୋ ତାର ହୋଟେଲ ଚେନ୍ ବହୁତ ଫାଷ୍ଟ ଏକ୍ସପାଣ୍ଡ କରିବାରେ ସଫଳ ହୋଇଛି। ଯଦି ଆଜି ଡେଟ୍ରେ ଓୟୋର ଷ୍ଟାଣ୍ଡ ବିଷୟରେ କହିବି, ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ହୋଟେଲ ଚେନ୍ ହେଉଛି ଓୟୋ। 800 ପ୍ଲସ୍ ସିଟିରେ ଓୟୋର ପ୍ରେଜେଣ୍ଟ ଅଛି। ପାଖାପାଖି ଓୟୋ ସହିତ 24,000 ପ୍ଲସ୍ ହୋଟେଲ ଆଉ 9 ଲକ୍ଷ ପ୍ଲସ୍ ରୁମ୍ ସହିତ 46,000 ପ୍ଲସ୍ ଭ୍ୟାକେସନ୍ ରୁମ୍ ବି ଅଛି। ଆଉ ଚାଇନା ଭଳି ଦେଶରେ ଓୟୋ ହେଉଛି ସବୁଠୁ ବଡ଼ ହୋଟେଲ ଚେନ୍। ଆଉ ୱାର୍ଲଡର 80ଟା ଦେଶରେ ଓୟୋର ପ୍ରେଜେଣ୍ଟ ଅଛି। ଆଉ ୱାର୍ଲଡର ୟଙ୍ଗ ବିଲନିୟର ଭିତରୁ ରିତେଶ ଅଗ୍ରୱାଲ ବି ଜଣେ। ଆଉ ଏସବୁ ସମ୍ଭବ ହୋଇଛି ରିତେଶ ଅଗ୍ରୱାଲଙ୍କର ପରିଶ୍ରମ ପାଇଁ। 27 ବର୍ଷ ବୟସରେ ୱାର୍ଲଡ ଆଉ ଇଣ୍ଡିଆରେ ସେ ଗୋଟେ ବଡ଼ ବିଜନେସମ୍ୟାନ୍ ହେବା ଆମ ପାଇଁ ବହୁତ ବଡ଼ ଉଦାହରଣ, ଯାହାକି କୋଟି କୋଟି ଲୋକଙ୍କୁ ରିତେଶ ଅଗ୍ରୱାଲଙ୍କ ଠାରୁ ଶିଖିବା ପାଇଁ ପ୍ରେରଣା ଯୋଗାଇବ। ଫ୍ରେଣ୍ଡସ୍, ଏଇ ରିଏଲ୍ ଷ୍ଟୋରିଟି ବହୁତ ପ୍ରେରଣାଦାୟକ, କାହିଁକି ନା 20ରୁ 30 ବର୍ଷ ବୟସ ଡିସାଇଡ୍ କରେ ଆମ ଲାଇଫ୍ର ଜର୍ଣ୍ଣି କେଉଁ ଆଡ଼େ ଯିବ। ବେସିକାଲି ଏଇ ଏଜ୍ର ୟଙ୍ଗ ଜେନେରେସନ୍ ମାନଙ୍କୁ ମୁଁ କହିବି, ପ୍ଲିଜ୍ ଏଇ ଟାଇମ୍ରେ ନିଜର ଗୁଡ୍ ଫ୍ୟୁଚର୍ କଥା ଚିନ୍ତା କରି ଏମିତି ଗୋଟେ ରୋଡ଼ ମ୍ୟାପ୍ ବନାଅ, ଯାହାଫଳରେ କି ଫ୍ୟୁଚର୍ରେ ଆମକୁ ଯେମିତି କେବେ ବି ପ୍ରୋବ୍ଲେମ୍ ନ ଆସୁ। ଯଦି ଆମର ଭାଇ ରିତେଶ ଅଗ୍ରୱାଲ କରିପାରିଲେ, ତ ଆମେ କାହିଁ କରିପାରିବାନି? ଫ୍ରେଣ୍ଡସ୍, ମୋର ଏଇ ଛୋଟ ରିଏଲ୍ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବେଟର୍ ବନେଇବ ଆଉ ଆପଣଙ୍କ ମାନଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଆଣିଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଅପଡ଼େଟ୍ ଆପଣ ଜାଣିପାରିବେ। ଆଉ ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡସେଟ୍ ରଖି କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଆଉ ଆଜିର ଲେସନ୍ ହେଉଛି, भाग्य के दरवाजे पर सर पीटने से बेहतर है कर्म का तूफान पैदा करो, दरवाजे अपने आप खुल जाएगा। ଜୟ ଜଗନ୍ନାଥ।